ପଡିଛି 90 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଗୋଦାମ ଓ ଦୋକାନ ଗୃହ। 2014ରେ ସରିଲାଣି ନିର୍ମାଣ କାମ। ନିର୍ମାଣର 5 ବର୍ଷ ପରେ ବି 100ରୁ ଉର୍ଦ୍ଧ ଦୋକାନ ଗୃହରେ ପଡିଛି ତାଲା। ହଜାରେ ଚାଷୀଙ୍କ ଖାଦ୍ୟ ଶସ୍ୟ ରହିବାର କ୍ଷମତା ଥିବା ଗୋଦାମ ଗୃହରେ ତାଲା। ଚାଷୀ ଓ ବ୍ୟବସାୟୀଙ୍କ କାମରେ ଲାଗୁନି ଭଦ୍ରକ ଚାନ୍ଦବାଲି ଆର୍ଏମ୍ସି ପକ୍ଷରୁ ନିର୍ମାଣ ହୋଇଥିବା ଗୋଦାମ ଓ ଦୋକାନ ଗୃହ। ଚାନ୍ଦବାଲି ବଡ଼ ବଜାର ସିମୁଳିଆ ମୌଜାରେ 5 ଏକର ପରିମିତ ଜାଗାରେ ଆର୍ଏମ୍ସି ବିଭାଗ ପକ୍ଷରୁ ଏକ ବିଶାଳ ଗୋଦାମ ଘର ନିର୍ମାଣ ସହ ଖୋଲା ମାର୍କେଟ ୟାର୍ଡରେ ନିର୍ମାଣ କରାଯାଇଛି। ଏଠାରେ 100ରୁ ଉର୍ଦ୍ଧ ଦୋକାନ ଚାଲିବାର ବ୍ୟବସ୍ଥା ରହିଛି। ଏହା ସହିତ ଯେଉଁ ଗୋଦାମ ଗୃହ ବନ୍ଦ ଅବସ୍ଥାରେ ରହିଛି ସେଥିରେ ପ୍ରାୟ 1000 ଚାଷୀ ସେମାନଙ୍କ ଶସ୍ୟ ଜମା ରଖିପାରିବେ, କିନ୍ତୁ ଅଧିକାରୀଙ୍କ ଅବହେଳା ଯୋଗୁଁ 5 ବର୍ଷ ପରେ ବି ଚାଷୀ ଓ ବ୍ୟବସାୟୀଙ୍କ କାମରେ ଲାଗିପାରୁନି ଏହି ଗୋଦାମ ଏବଂ ଦୋକାନ ଗୃହ। FCI ଗୋଦାମ ବି ସରକାର ଥ୍ରୁରୁ ବନା ହେଇଥିଲା, ହେଲେ ତାର ଠିକ ଭାବରେ କୌଣସି ପରିବର୍ତ୍ତନ ଯାହାବେଳେ ଏଠି ମାଛ ମାର୍କେଟ କମ୍ପ୍ଲେକ୍ସ ଫାଙ୍କା ପଡ଼ିବା ଦ୍ୱାରା ଏଠି ଯେଉଁ ସରକାର ଯେଉଁ ଘର ବାଗିଥିଲେ ଅସାମାଜିକ ଲୋକ ଆସିକି ଏଠି ମଦ ଗଞ୍ଜେଇ ଖାଉଛନ୍ତି, ବି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେ ପ୍ରତି ସରକାର କୌଣସି ପଦକ୍ଷେପ ବି ନେଉନାହାନ୍ତି। ମାର୍କେଟ ଏଠି ଗୋଟେ ଜାଗା ଦେଇଥିଲେ, ସେଥିରେ ମାଛ ଏଠି ବିକ୍ରି କରୁନାହାନ୍ତି, ଯିଏ ଯେଉଁଠି ପାରି ସେଠି ବିକ୍ରି କଲା। ଏଠି ବର୍ତ୍ତମାନ ଫାଙ୍କା ରହୁଛି, ଫାଙ୍କା ରହିଲା ପରେ ଏସବୁ ବର୍ତ୍ତମାନ ଏଠି ବହୁତ ଅସୁବିଧା ରକମ ଚାଲିଛି। ଏଠି ରାସ୍ତାଘାଟ ପାଣି ପାଣି, ଏଠି ବାଟ ନାହିଁ ପାଣି ଯିବାକୁ, ଆଉ ସବୁର ଅସୁବିଧା ଚାଲିଛି ଆଉ। ସେପଟେ ଯଦି ବ୍ୟବସାୟୀଙ୍କୁ ଏହି ଗୋଦାମ ଗୃହ ଦିଆଯାଏ ତେବେ ବର୍ଷକୁ 5 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇପାରିବ। ସେପଟେ ଆର୍ଏମ୍ସି ଅଧିକାରୀଙ୍କ କହିବା କଥା, ଚାଷୀ ଓ ବ୍ୟବସାୟୀଙ୍କ ପାଇଁ ବିଭାଗ ପକ୍ଷରୁ ଏକ ଓଜନ କଣ୍ଟାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଚାଷୀ ଓ ବ୍ୟବସାୟୀ ଘରୋଇ ମିଲ୍ ମାଲିକଙ୍କ ଓଜନ କଣ୍ଟାରେ ମାପ କରି ସେଠାରେ ଷ୍ଟକ୍ ରଖୁଛନ୍ତି ଏବଂ ଆର୍ଏମ୍ସି ଷ୍ଟକ୍ ପଏଣ୍ଟକୁ ଆଣୁନାହାନ୍ତି। ଫାଙ୍କା ପଡ଼ିଛି, ତେଣୁ ନିର୍ଦ୍ଦିଷ୍ଟ ସବୁଦିନ ନିର୍ଦ୍ଦିଷ୍ଟ କାଳ ପାଇଁ ଦେନେ ଉପକୃତ ହୁଅନ୍ତା। ବାହାର ଲୋକ ଗୁଡ଼ା ସନ୍ଧ୍ୟା ହେଲା ବେଳକୁ ମଦ ମାଲ ଆଣି ଖାଇ ପକାଉଛନ୍ତି, ଏଠି ଭାଙ୍ଗୁଛନ୍ତି, ଗଣ୍ଡଗୋଳ କରୁଛନ୍ତି ଏଠି ଆସି ବାହାର ପିଲା ସବୁ। ଯେଉଁ ଇନାମ ମଣ୍ଡି ଅଛି ସେଇଟା ଚାନ୍ଦବାଲିର ସିମୁଳିଆ ସବ୍ ମାର୍କେଟ ୟାର୍ଡ଼ରେ ଅଛି, ସେଇଟା ବର୍ତ୍ତମାନ ତିଆରି ଚାଲିଛି, ପାଖାପାଖି 2ରୁ 3 ମାସ ଭିତରେ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହୋଇଯିବ। କମ୍ପ୍ଲିଟ୍ ହେଲା ପରେ ସାଧାରଣ ଚାଷୀଙ୍କର ନିଶ୍ଚିତ ଲାଗିବ, ତା ପ୍ରତି ଆମେ ଯତ୍ନବାନ ହେଉଛୁ। ଆଗାମୀ ଦିନରେ ଏହା ଚାଷୀଙ୍କ କାମରେ ଲାଗିବାର ନିଶ୍ଚିତ ମୁଁ ପ୍ରତିଶ୍ରୁତି ଦେଉଛି, ଚାଷୀଙ୍କ କାର୍ଯ୍ୟରେ ଆସିବ। ସମସ୍ତ ଭିତ୍ତିଭୂମି ଥାଇ ମଧ୍ୟ ଚାଷୀଙ୍କ କାର୍ଯ୍ୟରେ ଲାଗିପାରୁନି ପ୍ରକଳ୍ପ। ଯଦି ପ୍ରକଳ୍ପ ଲୋକଙ୍କ ହିତରେ ଲାଗୁନି ତେବେ ସରକାର କାହିଁକି ଲୋକଙ୍କ ଟଙ୍କା ଏଭଳି କାର୍ଯ୍ୟ ଦେଶରେ ବିନିଯୋଗ କରୁଛନ୍ତି? ଏଥିପାଇଁ କିଏ ରହିବ ଜନତାଙ୍କ ପାଖରେ ଉତ୍ତରଦାୟୀ? ସବୁ ପରେ ଚାଷୀ ଉନ୍ନତି ପାଇଁ ସରକାର ଏହି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସବୁ ବର୍ଗରେ ଦାବି ହୋଇଛି। ଭଦ୍ରକ ଚାନ୍ଦବାଲିର ଭାଗୀରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।